ନମସ୍କାର, ଜୟ ଜଗନ୍ନାଥ। ଆଜି ଓଡ଼ିଶାର ପାଣିପାଗ କେମିତି ରହିବ, କେଉଁ ଜିଲ୍ଲାରେ ବର୍ଷା, ବଜ୍ରପାତ, ଘଡ଼ଘଡ଼ି, ଜୋର ପବନ ଏବଂ ପ୍ରଚଣ୍ଡ ତାତିର ସମ୍ଭାବନା ରହିଛି, କେଉଁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ, କେଉଁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ପାଣିପାଗର ସମସ୍ତ ଅପଡ଼େଟ୍ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚିବ। ଆସନ୍ତୁ ଜାଣିବା ଆଇଏମ୍ଡିର ପୂର୍ବାନୁମାନ ଅନୁଯାୟୀ ପାଣିପାଗର ଅପଡ଼େଟ୍। ମୌସୁମୀକୁ ନେଇ ସାନି ଆକଳନ। ଆରମ୍ଭରୁ ହେବ ଭଲ ବର୍ଷା, ଶେଷ ବେଳକୁ ପଡ଼ିବ ନିଅଣ୍ଟିଆ। ମୌସୁମୀ ଆରମ୍ଭରୁ ରାଜ୍ୟରେ ଭଲ ବର୍ଷା ହେବ। ମୌସୁମୀର ମୁଖ୍ୟ ସମୟ ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର ମଧ୍ୟରେ ଓଡ଼ିଶାରେ ଭଲ ବର୍ଷିବ। ବିଶେଷ କରି ଉତ୍ତର ଓ ଉପକୂଳ ଜିଲ୍ଲାରେ ସ୍ୱାଭାବିକ ବା ସ୍ୱାଭାବିକ ଠାରୁ ସାମାନ୍ୟ ଅଧିକ ବର୍ଷା ହେବାର 45ରୁ 55% ସମ୍ଭାବନା ରହିଛି। ମୌସୁମୀ ଶେଷ ଆଡ଼କୁ ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର ମାସ ଆଉ ସେପ୍ଟେମ୍ବରରୁ ନଭେମ୍ବର ଯାଏ ବର୍ଷା କମିଯିବ। ନଭେମ୍ବରରୁ ଜାନୁଆରୀ ମାସ ବା ମୌସୁମୀ ପରବର୍ତ୍ତୀ ସମୟରେ ବର୍ଷାର ପରିମାଣ ସ୍ୱାଭାବିକ ଠାରୁ କମ୍ ରହିବ। ଆଇଆର୍ଇ ସିପିସି ଗ୍ଲୋବାଲ ମୌସୁମୀ ଆକଳନକୁ ଆଧାର କରି ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳନ କହିଛନ୍ତି, ପ୍ରତି ମାସର ଠିକ୍ ସୂଚନା ସିଧାସଳଖ ମିଳିବନି। ତଥାପି ମୌସୁମୀର ଦ୍ୱିତୀୟ ଭାଗରେ ଅନିଶ୍ଚିତ ବର୍ଷାର ଆଉ ଦୀର୍ଘ ଦିନ ଧରି ମରୁଡ଼ି ସଦୃଶ୍ୟ ସ୍ଥିତି ରହିପାରେ ବୋଲି ପ୍ରଫେସର ପଶୁପାଳନ କହିଛନ୍ତି। 2026ରେ ବାକି ମାସଗୁଡ଼ିକରେ ରାଜ୍ୟର ତାପମାତ୍ରା ସ୍ୱାଭାବିକ ଠାରୁ ଅଧିକ ରହିବାର 60ରୁ 70% ସମ୍ଭାବନା ଅଛି। ଏବର୍ଷ ଓଡ଼ିଶାରେ ଅଧିକ ଗରମ ଅନୁଭବ ହେବ। ବର୍ଷା ସମ୍ପୂର୍ଣ୍ଣ ଅଭାବ ହେବନି, ବରଂ ଅନିୟମିତତା ବର୍ଷା ହେବ। ଏହା ଚାଷ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ସେ କହିଛନ୍ତି। ବୁଧବାର ଉପକୂଳ ଆଉ ଉତ୍ତର ଓଡ଼ିଶାରେ ଅଧିକ ବର୍ଷା ହେବ ବୋଲି ପୂର୍ବାନୁମାନ କରାଯାଇଛି। ରାଜ୍ୟର ଏଭଳି ପାଣିପାଗର ସୂଚନା ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ।